हाय फ्रेंड गुड मॉर्निंग। चलतु आज ब्लॉग स्टार्ट करिया कारण बहुत दिन ब्लॉग आसी नतला तो व्यस्त टे रही आज पवित्र कार्तिक पूर्णिमा आज डंगी भसा से आम बाहर चलचु आज बंधु जाऊँगी डंगी भसापी तो लेट तो हो गला कारण उठू उठू टे लेट हो गला तो शीत तो बड़ी बड़ी होची मैंने उठा को इच्छा तो होनी से लेट हो गला। चलतु डंगी भसला पर देखा तो यहाँ आमर पेट्रोल टांकी तो आगे भाउज बो जाऊँच तो लेट हो गला आज बहुत ये टाइम रे तो डंगी भसा कथा नुह तो रात उठी भसाती तो सब वर्ष आम राति आस भसू बट आज ये लेट हो गला उठा तो कौन कर चलो आम जाऊँ बर्तमान गोटे नई अच्छी पाखापाखि से जाऊँ यहाँ आमर पेट्रोल टांकी सकाल सकाल तो गाड़ी मोटर भी बहुत जाऊँ आम जाऊँ मोटी आस्ते आस्ते फट गला गाड़ी सब फुल चलुन सकाल सकाल या आम भाउज जय कला आस्ते आस्ते ब्रेक मार बाट नहीं ठीक है बा चलो चलो आस्ते आस्ते पगा पादलो आज कार्तिक मास हाँ पानी एक आसुरी साढ़े कड़े पहुँच ये कहानीटा भी वर्षे लाइले बाटो तो देखा जीवनी देखो फाइनाल आसी पहुँच गलु यहाँ हूँ आमर पाटपल पाटनाली आम घर पाखे तो नई फई ना आम ये भसू सब वर्ष चलतु बसवा मिले बोपाल पाट खसुची लो समस्त डंगी जाई सेठी गला आमर केत जीव कौट बसिया ए सेठी चलू हाँ शिवलिया चपल ले साढ़े जाऊँ कहीं मुझे सही चलू धर्म करू ना पड़ी मरबू पानी सब चालू से शिवली रे जाणी पहुँचवा मोटी मु कोई सेठी चल से शिवली ना से गोटे ए बसिला पानी को रेट जाऊँ पान गुआ थोड़ी
ଦେଖନ୍ତୁ ବର୍ତ୍ତମାନ ଆମେ ଯାଉଛି ଡଙ୍ଗି ଭସିବା ପାଇଁ। ଆଉ କ'ଣ ତମ ବାକି ଯାଇକି ରହୁଛି ଫାଇନାଲି ଆକାମା ହୋଇ ପାନଗୁଆ ଥୋଇ ମାସ ଧର୍ମ ତୋର ଦିନ ଧର୍ମ ମୋର। ଯା ଭାସି ଯା ଯା ଭାସି ଯା। ବର୍ତ୍ତମାନ ଆଉ ଜଣେ ମେମ୍ବର୍ସ ଆସିକି ଲେଟ୍ରେ ପହଞ୍ଚୁଛନ୍ତି। ତାଙ୍କର କିଛି ଭୁଲ ନାହିଁ, ସେ ବାହାରିକି ଅଛନ୍ତି ରେଡି ହେଇକି କିନ୍ତୁ ଆସିପାରୁନଥିଲେ, ରାତି ହେଇଥିଲା ବୋଲି। ଓ ହେଇ ଆଉ ଗୋଟେ ମେମ୍ବର ବହୁତ ପଛରେ ଆସି ପହଞ୍ଚି ଯାଇଛନ୍ତି। 2 ଜଣ ମେମ୍ବର ଆସି ପହଞ୍ଚି ଯାଇଛନ୍ତି ବହୁତ ଲେଟ୍ରେ। ଦେଖନ୍ତୁ ଆମର ଇଏ ପ୍ରମୋଦ ବାବୁ, ଇଏ ଆମର ସାମ୍ବି ଆସିକି ପହଞ୍ଚି ଯାଇଛନ୍ତି। ଏଇ ଏତେ ବେଳାବେଳି ଆଉଛ, ଆମେ କେତେ ବେଳାବେଳି ଆଉଛୁ। ଯୋଉ ସୁଅ କେତେ ଜୋର ହଉଛି, ପଳେଇବୁ ଏକାଥରେ ଇଏ। ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମାମୁଁ ବାଣିଜୀଙ୍କର ପୁଣ୍ୟ କାମ କରୁଛନ୍ତି, ଡଙ୍ଗି ବସଉଛନ୍ତି ଆସିକି ଗାଧୁଆ ବେଳେ। ସୂର୍ଯ୍ୟ ଉଠିଲେଣି ତ ବଟ୍ କ'ଣ କରିବା, ଆଜି ଟିକେ ଲେଟ୍ ହେଇଗଲା। ତ ଇଏ ଆମ ପ୍ରମୋଦ ସାର୍, ଆଙ୍କ ଡଙ୍ଗା ଯାଉନି ଦେଖନ୍ତୁ, ଲାଗିଯାଉଛି କାରଣ ଇଏ ବହୁତ ପାପ କରିଛନ୍ତି। ଆଙ୍କ ଜମା ଯାଉନି, ଭାଇ ଦେଖନ୍ତୁ ଏଇଠି ବାଡ଼େଇ ହେଉଛି ଆଉ ଯାଉନି। ଦେଖନ୍ତୁ ଫେରିଏ ତାକୁ ରିଟର୍ନ କରୁଛନ୍ତି। ଆରେ ସୁଅ ମୁହଁକୁ ରଖ ଯିବ, ହଁ ସେଠି ବି ଛାଡ଼ ବାସ୍। ନାଇଁ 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 ବହୁତ ପାପ କରୁଛ ତମେ। ଆବେ ନାଉରି ଗୋଟେ ଏଇ ସାମ୍ବି ପଡ଼ିଥାନ୍ତି ଆଜ୍ଞା। ହଁ ଗଲା। ଦେଖନ୍ତୁ ବହୁତ ଚେଷ୍ଟା ପରେ ବହୁତ ସଫଳ ମିଳିଛି ପ୍ରମୋଦ ବାବୁଙ୍କୁ। ଦେଖନ୍ତୁ ତାଙ୍କ ଡଙ୍ଗା ଏବେ ଯାଉଛି ଆସ୍ତେ ଆସ୍ତେ, ଆଉ ବହୁତ ଲୋକ ଆସି ଭସେଇ ଯାଇଛନ୍ତି। ଦେଖନ୍ତୁ ତାଙ୍କ ଡଙ୍ଗା ସବୁ ପଳେଇଲାଣି। ତ ଆମେ ଫ୍ରେଣ୍ଡ ଟିକେ ଲେଟ୍ରେ ଆସିଲୁ, କିଛି କଥା ନାହିଁ, ଚଳିବ, ପୁଣ୍ୟ ତ କଲୁ ଆଉ କ'ଣ, ଆଉ ଲେଟ୍ କ'ଣ ବେଳାବେଳି କ'ଣ, ଚାଲ ଚାଲ। ତ ଫାଇନାଲି ସବୁ କାମ ସରିଗଲା। ଆଉ ପ୍ରମୋଦ ବାବୁ ଡଙ୍ଗି ଭସେଇ ବହୁତ ଏକ୍ସାଇଟେଡ଼ ଅଛନ୍ତି। ତ ଚାଲନ୍ତୁ ଏବେ ଯିବା ଘରକୁ। ଟିକେ ଧୋଇଦେବା। ଏଇ ଦେଖନ୍ତୁ ମୋର ଚପଲ, ଏଠି ବହୁତ ଶିଉଳି ବି ହେଇଛି, କ'ଣ କରିବା। ଗୋଡ଼ ଧୋଇଦେବା। ଫ୍ରେଣ୍ଡ ଚାଲନ୍ତୁ, ବର୍ତ୍ତମାନ ସେମାନେ ପଳେଇଲେଣି, ଆମେ ଯିବା। ଏଠି ଆମ ସାଙ୍ଗମାନେ ମାଛ ଫାଛ ବି ଏଠି ମିଳେ। ଏଠି ଦେଖ ଏଠିକି ଆସି ଡଙ୍ଗି ଭସେଇ ଯାଇଛନ୍ତି। ଦେଖନ୍ତୁ ବହୁତ ସାରା ଡଙ୍ଗି। ରୁହ ରୁହ, ମତେ ଛାଡ଼ି ଯାଅନି, ମତେ ଡର ଲାଗୁଛି। ଫ୍ରେଣ୍ଡ ଦେଖିପାରୁଥିବେ ସାଙ୍ଗମାନେ, ଏସବୁ ମତେ ଛାଡ଼ି ପଳେଇ ଯାଉଛନ୍ତି, ମୁଁ ତାଙ୍କୁ ଫଲୋ କରୁଛି। ରୁହ ରୁହ ରୁହ। ଏ ଗାଡ଼ି ଆଣିଛନ୍ତି ପ୍ରମୋଦ ବାବୁ, ବସିକି ପଳେଇବା ଆଉ। ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ଯାଇଛି। ରବେ ଏଇ ଜଣା ପଡ଼ୁନି ନା କ'ଣ? ଫେର ଚାଲି ଚାଲି ଆଇଛି, ଫେର ଚାଲି ଚାଲି ଯିବି। ଫାଇନାଲି ସାଙ୍ଗମାନେ ମୁଁ ଆସି ପହଞ୍ଚି ସାରିଛି ଆମ ଏଠି ମୂର୍ଜପଟି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି ମା ବନବାଣୀ ମା। ଏଠି ହେଉଛନ୍ତି, ଦେଖନ୍ତୁ ଇଏ ହେଉଛନ୍ତି ଆମର ଗ୍ରାମ ଦେବତୀ।
ତେବେ ଆଳତି ହେଉଛି, ଯାହା ଚନା ବି ଚାଲିଛି। ମୁଁ ଆସିକି ପହଞ୍ଚି ସାରିଛି। ଯାହା ହଉ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ସବୁ ଠାକୁରଙ୍କ ଦର୍ଶନ ହେଇଗଲା।